ହୁଁ? ପିଲାମାନେ, ସୁପ୍ରଭାତ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ ପିରିୟଡ଼ରେ ଆମେ କାଠରୁ ଭାତ, ଘାସରୁ ଦୁଧ, ବାୟୁ ଚିନି ପ୍ରସଙ୍ଗଟିର ଦୁଇଟି ଅନୁଚ୍ଛେଦ ପଢ଼ିଥିଲେ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି, ତାହାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏଥିରେ ଲେଖକ ବର୍ଣ୍ଣନା କରିଛନ୍ତି। ଆମେ ଆଜି ଏହି ପ୍ରସଙ୍ଗର ତୃତୀୟ, ଚତୁର୍ଥ ଅନୁଚ୍ଛେଦ ପାଠ କରିବା। ତମ ସାହିତ୍ୟ ସ୍ୱର ବହିର 70 ପୃଷ୍ଠା ଦେଖ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିବ। ନିଅଣ୍ଟିଆ ହୋଇ ରହିବ ମାନେ ଅଭାବ ରହିବ। ଖାଦ୍ୟ ସମସ୍ୟା ଦୂର କରିବା କଷ୍ଟକର ହୋଇପଡ଼ିବ। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ, ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ଅର୍ଥାତ୍ ଆମକୁ ଭୟ ଲାଗୁଛି। ଯେଉଁ ସଂଖ୍ୟାରେ ଜନସଂଖ୍ୟା ବୃଦ୍ଧି ଚାଲିଛି, ବଢ଼ିବାରେ ଲାଗିଛି ବା ବୃଦ୍ଧି ପାଉଛି, ସେଥିପାଇଁ ଆମକୁ ଖାଦ୍ୟ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଲେଖକ କହୁଛନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ମାନେ ଜନସଂଖ୍ୟା ବୃଦ୍ଧିକୁ ରୋକା ନଗଲେ ନିଶ୍ଚିତ ଭାବରେ ଖାଦ୍ୟ ସମସ୍ୟା ଦେଖାଯିବ। ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜ ହିଁ ବିଚାର କରିବା ଉଚିତ। ଆଜ ହିଁ ବିଚାର କରିବା ଉଚିତ କହିଲେ ଆଜିଠାରୁ ବିଚାର କରିବା ଉଚିତ। ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ସ୍ୱତଃ ସିଦ୍ଧ ମାନେ ପ୍ରମାଣିତ ବା ନିଶ୍ଚିତ ଭାବରେ ସତ୍ୟ। ତେବେ ଏହା ସ୍ୱତଃ ସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମି ଆସିବ। କାରଣ ଚାଷ ଜମି ଗୁଡ଼ିକ ଜନବସତି, ସହର ଓ ଶିଳ୍ପାଞ୍ଚଳରେ ପୂରି ପୂରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ବଢ଼ିବା ପରିବର୍ତ୍ତେ କମିବାକୁ ଲାଗିବ। କାରଣ ସେଠାରେ ଲୋକମାନେ ରହିବା ପାଇଁ ଘର ଦ୍ୱାର ତିଆରି କରିବେ, କଳକାରଖାନା ତିଆରି କରିବେ, କଳକାରଖାନାରେ ଉତ୍ପାଦିତ ଦ୍ରବ୍ୟକୁ ନେବା ଆଣିବା କରିବା ପାଇଁ ରାସ୍ତା ନିର୍ମାଣ କରିବେ। ଏହି ସବୁ କାରଣରୁ ଚାଷ ଜମିର ପରିମାଣ କମିଯିବ ଏବଂ ଜନସଂଖ୍ୟା ବଢ଼ିବ। ଯାହାହେଲେ ଖାଦ୍ୟ ସମସ୍ୟା ସେଥିପାଇଁ ସୃଷ୍ଟି ହେବ। ତେଣୁ ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ ବା ପାଉଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ତମେ ଜାଣିଛ ପୁଷ୍ଟିସାର, ସ୍ନେହସାର ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ। ଯେଉଁ ଖାଦ୍ୟ ଶରୀରର ବୃଦ୍ଧିରେ ସହାୟକ ହୁଏ, ତାହା ପୁଷ୍ଟିସାର ଖାଦ୍ୟ। ଯେଉଁ ଖାଦ୍ୟ ଶରୀରକୁ ଖାଦ୍ୟ ଶକ୍ତି ଯୋଗାଏ, ତାହା ଶ୍ୱେତସାର ଖାଦ୍ୟ। ଯେଉଁ ଖାଦ୍ୟ ଆମ ଶରୀରକୁ ସୁନ୍ଦର ଆଉ ଚିକ୍କଣ କରେ, ସେ ସ୍ନେହସାର ଜାତୀୟ ଖାଦ୍ୟ। ଏହା ତୁମେ ବିଜ୍ଞାନରେ ପଢିଛ। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଏହି ତିନୋଟି ମାନେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ଆମ ଖାଦ୍ୟର ପ୍ରଧାନ ଅଂଶ। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ, ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ କହିଲେ ଯେଉଁ ଫସଲ ଶୀତ ଦିନେ ବୁଣାଯାଇ ଗ୍ରୀଷ୍ମ ଋତୁରେ ଆରମ୍ଭରେ ଅମଳ କରାଯାଏ, ସେ ରବି ଫସଲ। ଆଉ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ, ଏଥିରୁ ଆମେ ମାଂସ ଜାତୀୟ, କ୍ଷୀର ଜାତୀୟ ଖାଦ୍ୟ ପାଇଥାଉ। ତେଣୁ ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ। ମାନେ ସାମୟିକ ଭାବରେ ଏଥିରେ ଲୋକ ନିଯୁକ୍ତି ପାଇଥାନ୍ତି। କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ଆଲୋଚନା କରିବା କଥା ବୋଲି ଲେଖକ ଏଠାରେ ଉତ୍ଥାପନ କରିଛନ୍ତି। କାରଣ ଆମେ ଚାଷ ଜମିରୁ ଯାହା ଉତ୍ପାଦନ କରୁଛେ, ତାହା ଆମର ମୁଖ୍ୟ ଖାଦ୍ୟ ସାମଗ୍ରୀ। ଯୋଉ ତମେ ପଢିଲ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ, ତା ସହିତ ଏଇ ଯୋଉ ମତ୍ସ୍ୟ ପାଳନ, କୁକୁଡ଼ା ଚାଷ, ଗୋ ପାଳନ ଆଦିରୁ ଯୋଉ ଖାଦ୍ୟ ମିଳିବ, ଏହାର ସମ୍ମିଶ୍ରଣ ହେଲେ ଆମେ ଉପଯୁକ୍ତ ଖାଦ୍ୟ ପାଇପାରିବା। ତେଣୁ ତମ ପିଲାମାନେ ଏଇ ପାଠଟିକୁ ଭଲ ଭାବରେ ମନ ଦେଇ ପଢିବ ଏବଂ ଏଥିରେ ଗୋଟିଏ କଷ୍ଟ ଶବ୍ଦ ଥିଲା, ନିଅଣ୍ଟ କହିଲେ ଅଭାବ। ମନ ଦେଇକି ପଢିବ ଏଇ ପ୍ରସଙ୍ଗଟିକୁ। ଆସନ୍ତା ପିରିୟଡ଼ରେ ଏହାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆମେ କରିବା। ଆଜିର ଶିକ୍ଷାଦାନକୁ ଏଇଠି ରଖୁଛି। ଧନ୍ୟବାଦ।